ତୁମେ ବାହା ହେବ କେବେ ବାହାଘର ହେବ? ହଁ କେବେ ବାହାଘର କରିବା? କାଲିକି ଆଉ କେବେ ବାହା ହେବ? କାହା କାହା ବାହାଘର? कहाँ बागर हो? कहाँ बाग रहो हो? कहाँ भाग रहो? ହବ ତୁ ବାହାଘର କରିନି ଆଗ ଝିଅ ବଦମା ଝିଅକୁ ବଦମା ଏ ଆମ ପ୍ଲେଟ୍ ନା ନା ତା ପ୍ଲେଟ୍ ନିଅନି, ତା ପ୍ଲେଟ୍ ନିଅନି। କାହିଁକି ତୋ ବାହାଘର ହବ କେବେ? ଆମ ବବୁଲୁ ବାହାଘର କେବେ ହବ? କାଲିକି ହବ। କାନ୍ଦିଯିବୁ।